ହ୍ୟାଲୋ ଦୋସ୍ତ ନମସ୍କାର, ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ଆମେ ଜାଣିବା କୋଣାର୍କ ଗଣନାଟ୍ୟର ଆଗାମୀ ପାଞ୍ଚଟି ଯାତ୍ରା କ୍ୟାମ୍ପ ବିଷୟରେ। କୋଣାର୍କ ଗଣନାଟ୍ୟର ଆଗାମୀ ପାଞ୍ଚଟି କ୍ୟାମ୍ପ କୋଉଠି କୋଉଠି ଅଛି ଜାଣିବା ଏହି ଭିଡିଓରେ। ତା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ରେ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ଆପଣ ଯାତ୍ରାର ସଠିକ୍ ଖବର, ଟିକନିକ୍ ଖବର, ଯାତ୍ରା ଅପଡେଟ୍ ସବୁଠାରୁ ପ୍ରଥମେ ଦେଖିବାକୁ ପାଇବେ। ତ ଆସନ୍ତୁ ଜାଣିବା କୋଣାର୍କ ଗଣନାଟ୍ୟର ଆଗାମୀ ପାଞ୍ଚଟି ଯାତ୍ରା କ୍ୟାମ୍ପ କୋଉଠି କୋଉଠି ଅଛି ସେ ବିଷୟରେ ଜାଣିବା ଏକଦମ ସଠିକ୍ ଖବର। କୋଣାର୍କ ଗଣନାଟ୍ୟ ଅଗଷ୍ଟ 3 2024ରୁ ଅଗଷ୍ଟ 7 2024 ପର୍ଯ୍ୟନ୍ତ ବଳରାମପୁର ଢେଙ୍କାନାଳ ପାଞ୍ଚ ଦିନ ପାଇଁ ଆସୁଅଛି। କୋଣାର୍କ ଗଣନାଟ୍ୟ ବଳରାମପୁର ଢେଙ୍କାନାଳ। କୋଣାର୍କ ଗଣନାଟ୍ୟ ଅଗଷ୍ଟ 8 2024ରୁ ଅଗଷ୍ଟ 12 2024 ପର୍ଯ୍ୟନ୍ତ ଟୁକୁଡ଼ା ଅନୁଗୁଳ ପାଞ୍ଚ ଦିନ ପାଇଁ ଆସୁଅଛି। କୋଣାର୍କ ଗଣନାଟ୍ୟ ଟୁକୁଡ଼ା ଅନୁଗୁଳ। କୋଣାର୍କ ଗଣନାଟ୍ୟ ଅଗଷ୍ଟ 13 2024ରୁ ଅଗଷ୍ଟ 17 2024 ପର୍ଯ୍ୟନ୍ତ ଖଇରାପଲ୍ଲୀ ଦେବଗଡ଼ ପାଞ୍ଚ ଦିନ ପାଇଁ ଆସୁଅଛି। କୋଣାର୍କ ଗଣନାଟ୍ୟ ଖଇରାପଲ୍ଲୀ ଦେବଗଡ଼। କୋଣାର୍କ ଗଣନାଟ୍ୟ ଅଗଷ୍ଟ 18 2024ରୁ ଅଗଷ୍ଟ 22 2024 ପର୍ଯ୍ୟନ୍ତ ବେଗୁନିଆ ଖୋର୍ଦ୍ଧା ପାଞ୍ଚ ଦିନ ପାଇଁ ଆସୁଅଛି। କୋଣାର୍କ ଗଣନାଟ୍ୟ ବେଗୁନିଆ ଖୋର୍ଦ୍ଧା। କୋଣାର୍କ ଗଣନାଟ୍ୟ ଅଗଷ୍ଟ 23 2024ରୁ ଅଗଷ୍ଟ 26 2024 ପର୍ଯ୍ୟନ୍ତ ଚୌଦ୍ୱାର କଟକ ଚାରି ଦିନ ପାଇଁ ଆସୁଅଛି। କୋଣାର୍କ ଗଣନାଟ୍ୟ ଚୌଦ୍ୱାର କଟକ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ କୋଣାର୍କ ଗଣନାଟ୍ୟର ଆଗାମୀ ପାଞ୍ଚଟି କ୍ୟାମ୍ପ କୋଉଠି କୋଉଠି ଅଛି, ଆପଣ ଜାଣିଲେ ଏକଦମ ସଠିକ୍ ଖବର। ଆଶା କରୁଛି ଆପଣଙ୍କୁ ଭିଡିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡିଓଟି ଭଲ ଲାଗିଲା, ଭିଡିଓକୁ ଲାଇକ୍ କରନ୍ତୁ। ଏମିତି ଯାତ୍ରାର ସଠିକ୍ ଖବର, ଟିକନିକ୍ ଖବର ଜାଣିବା ପାଇଁ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁ ଭିଡିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ରେ ମଧ୍ୟ ସିଲେକ୍ଟ କରନ୍ତୁ। ଭିଡିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।